ମୁଁ ବନିମାଲି, ଯାଜପୁର ଡିଏଚ୍ରେ ଆମ ହାଉସିଂ କାମ କରୁଛୁ। ଆମର କମ୍ପ୍ଲେନ୍ ହେଲା, ଆମକୁ ଦରମା ତ ଆମକୁ ଦେଉନାହାନ୍ତି। ଗୋଟେ ମାସ ଦରମା ଆମର ବନ୍ଦ କରି ରଖିଛନ୍ତି। ଦରମା ପାଇଁ ପଡ଼ିଛି। 6 ମାସ ହେଲା ଇପିଏଫ୍ ଆମର ପଡ଼ୁନି, ଯେଉଁଥିପାଇଁ ଆମେ ଏଠି ବନ୍ଦ କରି ରହିଲୁ। ଆଉ ଗୋଟେ ହେଲା, ପ୍ରତି ପିଏଚ୍ସି ସିଏଚ୍ସିରେ 3 ମାସ, 4 ମାସ, 5 ମାସରେ ଏମିତି ଦରମା ତାଙ୍କର ପଡ଼ିନି, ଇପିଏଫ୍ ବି ପଡ଼ିନି। ସେଇ ପାଇଁ ଆମେ ବନ୍ଦ ଡାକରା ଦେଇଛୁ। ଆଉ ପ୍ରଶାସନର ଅଛି, ଠିକାଦାର ବି ଅଛି। ପ୍ରଶାସନକୁ କହିଲେ ସେ କହୁଛନ୍ତି ଠିକାଦାର ଦେଇନାହାନ୍ତି। ଠିକାଦାରଙ୍କୁ କହିଲେ ପ୍ରଶାସନ ଦେଇନି। ତ ଦବ କିଏ ଦରମା? ସେଇ କଥା ଆମେ କହିଲାଠୁ ସିଏ କହୁଛନ୍ତି ଆମକୁ ଡିପିଏମ୍ ଦେଉନାହାନ୍ତି, ଡିପିଏମ୍ କହୁଛନ୍ତି ଏଜେନ୍ସି ଦେଉନି। ଆଉ ସେଇ କଥା ପଚାରୁଛି ଯେ ଆମକୁ କିଏ ଦରମା ଦେବ? ଦାବି ରହିଛି ଆମର, 6 ମାସରେ ଇପିଏଫ୍ ପକାଇବେ, ପ୍ରତି ପିଏଚ୍ସି ସିଏଚ୍ସିରେ ଦରମା ପକାଇବେ। ଯେପର୍ଯ୍ୟନ୍ତ ନ ପକାଇଛନ୍ତି, ପ୍ରତି ସିଏଚ୍ସି ସିଏଚ୍ସିରେ ଦରମା ନ ପକାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁନୁ। 700 ଭଳିଆ ଲୋକ ଆମେ କାମ କରୁଛୁ। ମା ବିରଜା ସଂସ୍ଥା ଯିଏ ଅଛି, ମା ବିରଜା ସଂସ୍ଥା, ସେ ଦୀର୍ଘ 6 ବର୍ଷ ହେଲା ଏଠି କାମ କରି ଆସୁଛି। ଆଉ ଏଇ ବିଗତ 2-3 ମାସରେ ବହୁତ ବିଶୃଙ୍ଖଳା ଦେଖାଯାଇଛି, ଯାହାଫଳରେ ଆମେ ନୂଆ ଟେଣ୍ଡର କରିକି ସଂସ୍ଥାକୁ ପରିବର୍ତ୍ତନ କରିଛୁ ଆଉ ନୂଆ ସଂସ୍ଥାକୁ ଆମେ ଅର୍ଡ଼ର ଦେଇଛୁ। ସେ ଆମର ଅର୍ଡ଼ର ଆକ୍ସେପ୍ଟ କରିକି ଆଗ୍ରିମେଣ୍ଟ କଲା ପରେ ଆମେ ନୂଆ ସଂସ୍ଥା ନେଇ କାମ କରିବୁ। ତାଙ୍କର ଯେଉଁ ଇସ୍ୟୁଜ୍ ଅଛି, ତାଙ୍କର ଗୋଟେ ଇପିଏଫ୍ ଇସ୍ୟୁଜ୍ ଥିଲା, ତାକୁ 3 ମାସ ପେଣ୍ଡିଂ ଅଛି। ସେଥିପାଇଁ କି ଆମେ ସୋ କଜ୍ ମାଗିଛୁ। ଯଦି ଇପିଏଫ୍ରେ ସେ କିଛି ଇରେଗୁଲାରିଟି କରିଥିବେ, ଆମେ ଇଭେନ୍ ତାଙ୍କର ଲିଡ଼ରମାନଙ୍କୁ କହିଛୁ ଯେ ଏଇଟାକୁ ଆମେ ଭିଜିଲାନ୍ସକୁ ଦେଇଦେବୁ ଟୁ ଭେରିଫାଏ ଦ ଥିଙ୍ଗସ୍। ଆମେ ତାଙ୍କୁ କନଭିନ୍ସ କଲୁଣି। ଆଉ ବର୍ତ୍ତମାନ ଆକାଉଣ୍ଟାଣ୍ଟର ପ୍ରୋବ୍ଲେମ୍ ହେଲା କ'ଣ, ଗତକାଲି ଯେହେତୁ ନୂଆ ଏଡିଏମ୍ ମେଡ଼ିକାଲ ଜଏନ୍ କରିଗଲେ, ସେତିକିବେଳେ ସିଗ୍ନେଚରରେ ଟିକେ ଏପଟ ସେପଟ ହେଲା। ପରଦିନ ଆମେ ଲୋନ୍ କରି ଆଣିଥିଲୁ, କଲେକ୍ଟର ଆପ୍ରୁଭ୍ କରିଥିଲେ। ଗତକାଲି ସେମାନେ ପାଇଯିବା କଥା। ଯେହେତୁ ସିଗ୍ନେଟରୀ ଚେଞ୍ଜ ହେଇଛି, ଆଜି ଆମେ